କ୍ରିକେଟର କ୍ରେଜ୍ ଯେଉଁ ରହିଛି ଭାରତରେ ନିଶ୍ଚିତ ଭାବରେ ଯେଉଁ ଭାରତ ପାକିସ୍ତାନ ପ୍ରଥମ ମ୍ୟାଚ୍ ଥିଲା ନିଶ୍ଚିତ ଭାବରେ ସାଧାରଣ ଲୋକେ କେଉଁଠି ନା କେଉଁଠି ଟିକେ ନିରାଶ ହୋଇଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଆଜିକାର ମ୍ୟାଚ୍ ଅଛି ଭାରତ ସହିତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି, ନିଶ୍ଚିତ ଭାବରେ ରୋମାଞ୍ଚକର ମ୍ୟାଚ୍ ହେବ ବୋଲିକି ଯାହା ଆଶା କରାଯାଉଛି, ଏବଂ ସାଧାରଣ ଲୋକମାନେ ଏହି ମ୍ୟାଚ୍ ଦେଖିବାକୁ ମଧ୍ୟ ଯାହା ତାଙ୍କ ମନ ମଧ୍ୟରେ ଆହୁରି ଉତ୍ସାହତା ଜାରି ରହିଛି। ତେବେ ଜଣେ କ୍ରିକେଟ୍ ପ୍ରେମୀ ଅଛନ୍ତି ବାଲେଶ୍ୱର ଅଞ୍ଚଳର, ଆମେ ତାଙ୍କୁ ପଚାରିବା ଯେ କେମିତିକା ଆଜି ଗତ ଯେଉଁ ମ୍ୟାଚ୍ ଥିଲା ଭାରତ ସହିତ ପାକିସ୍ତାନ ମ୍ୟାଚ୍ରେ ପରାଜୟ କରିଥିଲେ ପାକିସ୍ତାନ, ବର୍ତ୍ତମାନ ଭାରତ ସହିତ ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି, ତେବେ ଆପଣ କେମିତି ଦେଖୁଛନ୍ତି? ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ସରିଯାଇଛି ଆଉ ଆମେ ସେଇଟାକୁ ଭୁଲିଯିବା କଥା, କିନ୍ତୁ ଆଜି ହେଉଛି ଡୁ ଓ ଡାଇ ମ୍ୟାଚ୍। ଆଜି ଯିଏ ଜିତିବ ସେ ସେମିଫାଇନାଲ୍ ଲାଇନ୍ ଅପ୍କୁ ରହିବ। ଆଉ ଗୋଟେ କଥା ହେଲା, ଇଣ୍ଡିଆର ଦୁଇଟା ଚେଞ୍ଜ ହେବ, ଭୁବନେଶ୍ୱର କୁମାର ଆଉଟ୍, ଶାର୍ଦ୍ଦୁଲ ଠାକୁର ଇନ୍, ବରୁଣ ଚକ୍ରବର୍ତ୍ତୀ ଆଉଟ୍, ଅଶ୍ୱିନୀ ଇନ୍। ଆଉ ତାପରେ ହେଉଛି ଏମିତିକା ବି ରହୁଛି, ଇଣ୍ଡିଆ ଆଜି ଡୁ ଓ ଡାଇ ମ୍ୟାଚ୍ ତ ଅଛି ମୁଁ ଯାହା କହିଲି, ଆଉ ଇଣ୍ଡିଆକୁ ଜିତିବା ବି ଦରକାର ଅଛି, ସେମିଫାଇନାଲ୍ ଜଲ୍ଦି ଖେଳିବ। ଆଉ ଗୋଟେ କଥା ହେଲା, T20 ୱାର୍ଲଡ କପ୍ର ଇଣ୍ଡିଆ ଦୁଇଥର ନ୍ୟୁଜିଲାଣ୍ଡ ସାଙ୍ଗରେ ଖେଳିଛି, ଦୁଇଥର ଯାକ ଇଣ୍ଡିଆ ହାରିଛି, ଆଉ ଏଇଟା ହେଉଛି ଇଣ୍ଡିଆ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ନିଶ୍ଚିତ ଭାବେ ଗୋଲ୍ଡେନ୍ ଅପରଚ୍ୟୁନିଟି କଥା କହୁଛନ୍ତି। ଦେଖନ୍ତୁ, ଗତ ଯେଉଁ ମ୍ୟାଚ୍ ଯାଇଥିଲା ଗତ ମ୍ୟାଚ୍ର, ଭାରତ କେଉଁଠି ତା'ର ଅସୁବିଧା କେଉଁଠି ହେଲା ଆମେ ଯଦି କହିପାରିବା? T20 ଫର୍ମାଟ୍ରେ ଖେଳିବାରେ ମାହିର କୁହାଯାଉଥିବ ଭାରତ, ଏବଂ ପୂର୍ବରୁ ମଧ୍ୟ IPL ମ୍ୟାଚ୍ ସରିଛି ଆଉ ସେହି ସ୍ଥାନରେ IPL ମ୍ୟାଚ୍ ଅନୁଷ୍ଠିତ କରାଯାଇଥିଲା, ତେବେ କେଉଁଠି ଅସୁବିଧା ରହିଲା କେଉଁଠି? ଦେଖନ୍ତୁ, ବ୍ୟାଟିଂ ଲାଇନ୍ ଠିକ୍ ଥିଲା, ଆଉ ଟୁ ବି ଅନେଷ୍ଟ ପାକିସ୍ତାନ ତା 100% ଦେଇଛି ଆଉ ଭଲ ବି ଖେଳିଛି। ଆଉ ଆମର ଇଣ୍ଡିଆର ଟିକିଏ ଭୁଲ ହେଲେ, ଆମେ ଓଭର କନଫିଡେଣ୍ଟ ଯେଉଁ ବୋଲିଂ ରହିଲେ, ଯେଉଁଟାକି ଆଜି ନହେଲେ ବହୁତ ଭଲ ହେବ, ଓଭର କନଫିଡେଣ୍ଟ ଚୁକାଶୁ ଆମେ ହାରିଲେ। ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଧୋନିଙ୍କର ଉପସ୍ଥିତି କେଉଁଠି ନା କେଉଁଠି ଲୋକମାନେ ଟିକେ ମିସ୍ କରୁଛନ୍ତି, ଯେଉଁଥିପାଇଁ ଏଇ ଯେଉଁ ଗତ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା। ତେବେ ନିଶ୍ଚିତ ଭାବେ କହିପାରିବା କି ଧୋନି ଯେଉଁ ଫର୍ମାଟ୍ରେ ଖେଳୁଥିଲେ, କୋହଲି ଟିକିଏ ସେ ଫର୍ମାଟ୍ରେ ଖେଳିବା ପାଇଁ ଟିକିଏ ଇଏ ନା? ଦେଖନ୍ତୁ, ସେଟା ବି ଆପଣ ଯେଉଁ କଥା କହିଲେ ସେଟା ବି ଠିକ୍ କଥା। ଆଉ ଗୋଟେ କଥା ହେଲା, ଏଇ ଟିମ୍ର ବହୁତ ଜଣ ଅନଏକ୍ସପିରିଏନ୍ସ ପ୍ଲେୟାର୍ ବି ଅଛନ୍ତି, ଯେଉଁମାନେ କି ବହୁତ ଏକ୍ସପିରିଏନ୍ସ କରିନାହାନ୍ତି, 10-15 ମ୍ୟାଚ୍ ଖେଳିଛନ୍ତି, 12-13 ମ୍ୟାଚ୍ ଖେଳୁ। ଏଇଟା ୱାର୍ଲଡ କପ୍, ଏଇଟା ହେଉଛି କେଉଁ ଚମ୍ପିଅନ୍ସ ଟ୍ରଫି ନୁହେଁ, ଏଇଟା ୱାର୍ଲଡ କପ୍, ତ ପ୍ଲାଟଫର୍ମଟା ବହୁତ ବଡ଼ ହେଇଯାଉଛି ନା। ତେବେ କେତେ ଟାର୍ଗେଟ୍ ଦେବା ପାଇଁ ପଡ଼ିବ ବା କ'ଣ ଚୁଜ୍ କରିବା ପାଇଁ ପଡ଼ିବ, ପ୍ରଥମେ ବ୍ୟାଟିଂ ୟା ଫିଲ୍ଡିଂ, ଏମିତିଆ କ'ଣ ଚୁଜ୍ କରିବା ପାଇଁ ପଡ଼ିବ ଯାହାଦ୍ୱାରା ଭାରତର ପରାଜୟ ଆହୁରି ସୁବିଧା ହେବ ବୋଲି ଆପଣଙ୍କୁ ଲାଗୁଛି? ଦେଖନ୍ତୁ, ମୁଁ ପ୍ରିଭିୟସ୍ ମ୍ୟାଚ୍ ଆଉ ମୋର ଏନାଲିସିସ୍ ମୁଁ ସବୁବେଳେ କହୁଛି, ଯିଏ ଆଫ୍ଟରନୁନ୍ର ଫାଷ୍ଟ ବ୍ୟାଟିଂ କରୁଛି ସିଏ ଜିତୁଛି, ଆଉ ଯିଏ ଇଭିନିଂର ଫାଷ୍ଟ ବୋଲିଂ କରୁଛି ସିଏ ଜିତୁଛି। ଟଚ୍ କିଛି ମ୍ୟାଟର ନୁହେଁ, ମ୍ୟାଟର ହେଉଛି ଇଣ୍ଡିଆ ସୁଟ୍ ବୋଲ୍ ଫାଷ୍ଟ, ଦ୍ୟାଟ୍ସ ଦ ମ୍ୟାଟର। ଆଉ ଇଣ୍ଡିଆକୁ ଫାଷ୍ଟ ବୋଲିଂ କରିକି ତାଙ୍କର ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ଆଉ କନୱେ, ଯିଏକି ପାକିସ୍ତାନ ଏଗନେଷ୍ଟ ବହୁତ ଭଲ ଖେଳିଥିଲେ, ସେଇ ଦୁଇଟା ୱିକେଟ୍ ନେଇଗଲେ ଇଣ୍ଡିଆ ସିଓର ଜିତିବ।